अग्निमीळे पुरोहितं यज्ञस्य देवमृत्विजं होतारं रत्नधातमं। से अग्रणी प्रेरक प्रभु को मु प्रार्थना करूछि जे उमर सम्मुखरे हित साधन करिबा सहित समग्र विश्व ब्रह्मांडर यज्ञर से होता भावरे समग्र विश्वरे प्रतिभात हेउछन्ति। प्रत्येक अणुपरमाणुरे जहांकर शक्ति अछि तांकु अनुपस्थित बोली भाभी मु केउठी पाप करिबि। हे बंधु, यदि सर्वदा ईश्वर अछन्ति बोली मु बुझिजिबि तबे अन्याय करिबाकु स्थान पाइबेनि। हे प्रभु, मते एही भली ज्ञान एही भली विचार मळु। एतिके प्रार्थना एतिके निवेदन प्रभु। उपनिषदर उपकथा राजिर अध्याय को समस्त श्रोता बंधु मानकु समस्त दर्शक बंधु मानकु मु मोर श्रद्धा सम्मान भक्ति निवेदन करूछि। आमे पूर्वर आलोचना करूथिले जो माने नाना भावरे चिंतन करंती अनेक भावरे चिंतन करंती से माने निश्चित भावरे ईश्वरंकर मार्गरु विचित होंती। कारण देखिथिबे गोटे चारि छकी रास्तारे भूल तीनटा किंतु ठिकटा गोटे ना। धरंतु आपण आपणक घरकु जिबे गोटे चारि छकी रास्तारे ठिया हेले ଭୁଲ ସଂଖ୍ୟା ତିନ କିନ୍ତୁ ଠିକ୍ ସଂଖ୍ୟା ଏକ। ଅନେକ ଜିନିଷଟା ଭୁଲ। ଜଣେ ଶିକ୍ଷକ 20 ଜଣ ପିଲାଙ୍କୁ 5x5 ପାଠ ପଢ଼ିବାକୁ ଗୁଣି ଆଣିବାକୁ ଦେଲେ, ସେଥିରୁ 18ଟା ପିଲା ଭୁଲ କଲେ, 7ଟା ପିଲା ଠିକ୍ କଲେ 25 ଜଣ ପିଲାଙ୍କ ଭିତରୁ, କିମ୍ବା 20 ଜଣ ଭିତରୁ 15 ଜଣ ଭୁଲ କଲେ, 5ଜଣ ଠିକ୍ କଲେ। ଯେଉଁ 15 ଜଣ ଭୁଲ କଲେ ସମସ୍ତଙ୍କର ସମାନ ହେଇନଥିବ। କିଏ 18 ଲେଖିଥିବ, କିଏ 17 ଲେଖିଥିବ, କିଏ 12 ଲେଖିଥିବ, କିଏ 21 ଲେଖିଥିବ। କିନ୍ତୁ ଯେଉଁ 5ଜଣ ଠିକ୍ କଲେ ସମସ୍ତେ ଲେଖିଥିବେ 25। ଭଲରେ ବୁଝନ୍ତୁ, ଠିକ୍ର ମାର୍ଗ ଗୋଟିଏ, ଭୁଲର ମାର୍ଗ ଅନେକ। ତେଣୁ ସଂସାରରେ ଯେଉଁମାନେ ଅନେକ ଭାବରେ ଭୁଲ କହୁଛନ୍ତି ଆପଣ ସେଥିରେ ବିଚଳିତ ହୁଅନ୍ତୁ ନାହିଁ। କ୍ଷଣିକ ପ୍ରତିଷ୍ଠା ପାଇଗଲେ ବୋଲି ଭାବୁଛନ୍ତି ସର୍ବଦା ପ୍ରତିଷ୍ଠା ପାଇବେ। ମଣିଷର ପ୍ରତିଷ୍ଠା ଅନ୍ୟମାନଙ୍କ ଦ୍ୱାରା ହୁଏ ନା ନିଜ ଦ୍ୱାରା ହୁଏ? ମାନେ ମଣିଷ ପ୍ରତିଷ୍ଠା ଅନ୍ୟମାନଙ୍କ ଦ୍ୱାରା, ଅନ୍ୟମାନେ ମୋତେ କ'ଣ କହୁଛନ୍ତି ବୁଝ, ମୁଁ କ'ଣ କହୁଛି ମୁଁ ବୁଝିବାର କ'ଣ ବଡ଼ କଥା ବା, ଅନ୍ୟମାନେ ମୋତେ କ'ଣ କହୁଛନ୍ତି ତାହେଲେ ମୋର ପ୍ରତିଷ୍ଠା ହେବ। ତେଣୁ ଅନେକ ଲୋକ କରୁଛନ୍ତି ବୋଲି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଠିକ୍ ମାର୍ଗରେ ଯାଆନ୍ତୁ। ଅନେକ ଲୋକ ଯାହା କରନ୍ତି ଠିକ୍ ନୁହେଁ, ଠିକ୍ ଲୋକ ଯାହା କରନ୍ତି ସେଇ ମାର୍ଗରେ ଯାଉ। ସେଥିପାଇଁ ନଚିକେତାକୁ ଆଚାର୍ଯ୍ୟ ଯମ କହିଲେ ନା ନା, ଅନେକ ମାର୍ଗରେ ଯେଉଁମାନେ ଯାଆନ୍ତି ସେମାନେ ମୃତ୍ୟୁର ପଦ ପାଆନ୍ତି। ଆତ୍ମଜ୍ଞାନ ସେମାନଙ୍କର ହୁଏ ନା? ଆତ୍ମଜ୍ଞାନ ପାଇଁ ତତେ ଏକନିଷ୍ଠ ହେବାକୁ ପଡ଼ିବ, ତଲ୍ଲୀନ ହେବାକୁ ପଡ଼ିବ, ତଦ୍ଗତ ହେବାକୁ ପଡ଼ିବ, ଏବଂ ସମସ୍ତ ଚିନ୍ତନକୁ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ କରିବାକୁ ପଡ଼ିବ। ଆଉ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ କଲେ ତୁ ଆତ୍ମଜ୍ଞାନ ପାଇବୁ। ଆତ୍ମଜ୍ଞାନ ପାଇଲେ ପରମାତ୍ମା ଜ୍ଞାନ ପାଇବୁ। ସେ ପରମାତ୍ମା କିପରି ତାକୁ ଜାଣିବୁ ଦରକାର। ସେ କହିଲେ କେମିତି ଦେଖ, ସେ କହିଲେ ଅଙ୍ଗୁଷ୍ଠ ମାତ୍ର ପୁରୁଷ ହଉ ମଧ୍ୟ ଆତ୍ମନିତିଷ୍ଠତି, ଅଙ୍ଗୁଷ୍ଠ ମାତ୍ର ପୁରୁଷ ହଉ, ଅଙ୍ଗୁଳି ଯେତିକି ହୃଦୟ ଭିତରେ ସେତିକି ଅଛନ୍ତି ସେଇଭଳି ଅଛନ୍ତି, ମଧ୍ୟ ଆତ୍ମନିତିଷ୍ଠତି ସେ ଆତ୍ମାର ମଝିରେ ସେ ଅଛନ୍ତି, ଏବଂ ଈଶାନ ଭୂତ ଭବ୍ୟଶ୍ୟ ନ ତତ୍ ବିଜୁଗୁପ୍ସତେ ଏତଦ୍ ବୈତତ୍। ଈଶାନ ଭୂତ ଭବ୍ୟଶ୍ୟ, ଭୂତ ଏବଂ ଭବିଷ୍ୟ, ଯାହା ହୋଇଯାଇଛି ଯାହା ହେବ ତାର ମଝିରେ ତ ମୁଁ ଅଛି ନା ବର୍ତ୍ତମାନ। ବର୍ତ୍ତମାନ ଶବ୍ଦର ଅର୍ଥ ହେଉଛି ଏଇ କ୍ଷଣି, ଆଉ ଗୋଟେ ବର୍ତ୍ତମାନ ଶବ୍ଦର ଅର୍ଥ ଅଛି। ବର୍ତ୍ତ ଧାତୁର ଅର୍ଥ ହେଉଛି ରହିବା। ବର୍ତ୍ତମାନ, ବର୍ତ୍ତମାନ ମାନେ ମୁଁ ଅଛି। ଅବର୍ତ୍ତମାନ ଆମେ କହୁନୁ, ଜଣେ ମରିଗଲା ପରେ କହୁଛୁ ଜଣଙ୍କର ଅବର୍ତ୍ତମାନରେ, ଅର୍ଥ ନ ରହିବାରେ। ଆମେ ବର୍ତ୍ତମାନ ବର୍ତ୍ତମାନ ମାନେ ଅଛୁ। ମୁଁ ଅଛି ମାନେ ମୋର ପୂର୍ବରୁ ବି ଥିଲା, ପରେ ବି ରହିବ। ଈଶାନ ଭୂତ ଭବ୍ୟଶ୍ୟ, ଭୂତ ଭବ୍ୟର ଯିଏ ହେଉଛନ୍ତି ରକ୍ଷାକର୍ତ୍ତା, ଚାଳନକର୍ତ୍ତା, ଏବଂ କେବଳ ଈଶାନ ମାନେ ହେଉଛନ୍ତି ଯିଏ ହେଉଛନ୍ତି ଶାସନକର୍ତ୍ତା। ଈଶାନ ଭୂତ ଭବ୍ୟଶ୍ୟ ତତୋନ ବିଜୁଗୁପ୍ସତେ, ସେ କେବେ ସେଥିରେ ଅସନ୍ତୁଷ୍ଟ ହୁଏ ନା, ସେ ସେଥିରେ ଘୃଣା କରେ ନା, ସେ ସେଥିରେ କେମିତି ନିନ୍ଦ ହୁଏ ନା, ଏଥତ ବୈତତ୍। ଯେତେବେଳେ ମଣିଷ ଚିନ୍ତନ କରିଦେବ ଈଶ୍ୱର ମୋର ଭିତରେ ଅଛନ୍ତି, ଈଶ୍ୱର ମୋର ଭିତରେ ଅଛନ୍ତି, ତେଣୁ କେଉଁଠି ଖୋଜିବି ତାଙ୍କୁ? ଆପଣ ଜାଣିଛନ୍ତି ଆଜ୍ଞା ଈଶ୍ୱର ଭିତରେ ଅଛନ୍ତି ବୋଲି ପ୍ରମାଣ ନେବେ? ଆପଣ ଦେଖିବେ, ଆପଣ ଯଦି ପଚାରେ, ଆପଣ ଆପଣଙ୍କ ମୋବାଇଲ ଧରିଛନ୍ତି, ଆପଣ ଆପଣଙ୍କ କଲମ ଧରିଛନ୍ତି, ଆପଣ ଆପଣଙ୍କର ଧରନ୍ତୁ ନିଜର କିଛି ଗୋଟେ ଜିନିଷ ଧରିଛ, ହାତରେ ଡାଇରୀଟାକୁ ଧରିଛନ୍ତି, ଜଣେ ଲୋକ ପଚାରିଲେ ଏ ଡାଇରୀ କାହାର, ଆପଣ କହିବେ ମୋର। ମୋର କହିଲେ ହାତଟା କୁଆଡ଼େ ଯାଏ? ଯେଉଁଠି ଯାଏ ଈଶ୍ୱର ସେଇଠି। ସମସ୍ତେ କୁହନ୍ତି ଏ ପୁଅ ମୋର, ଇଏ ଘର ମୋର, ଇଏ ବନ୍ଧୁ ମୋର, ଏଇ ଯାହା ଦେଖୁଛ ନା ଏଇସବୁ ମୋର,
ଆରେ ମୋର କେଉଁଠି ଆସିବ, ମୁଁ ଥିଲେ ତ ମୋର ହେବ ନା, ତେଣୁ ମୁଁ ଥିବାରୁ ଯେମିତି ମୋର ହେଉଛି, ତେଣୁ ମୁଁ କେଉଁଠି ଅଙ୍ଗୁଷ୍ଠ ମାତ୍ର ପୁରୁଷ ହଉ, ମଧ୍ୟ ଆତ୍ମନିତିଷ୍ଠତି ମଝିରେ ରହନ୍ତି, ମଝିରେ ଅଛନ୍ତି, ଭିତରେ ଅଛନ୍ତି, ଭିତରେ ଯେଉଁ ଈଶ୍ୱର ଅଛନ୍ତି ତାଙ୍କ ବାହାରେ କେଉଁଠି ଖୋଜିବା। ଆପଣ ଜାଣିଥିବେ ବେଳେବେଳେ ଆପଣ ଯେତେବେଳେ ପ୍ରାର୍ଥନା କରିବାକୁ ଯାଆନ୍ତି ନା, ଭଗବାନଙ୍କୁ ଯେତେବେଳେ ଆପଣ ପ୍ରାର୍ଥନା କରନ୍ତି, ସେତେବେଳେ ଆପଣ ନମସ୍ତେ କରନ୍ତି, ଦେଖିବେ ଆଖିଟା ଆପେ ବନ୍ଦ ହେଇଯିବ। ଆଚ୍ଛା ଆପଣ କହିବେ ମୁଁ ତ ଦେଖିବାକୁ ଯାଇଥିଲି, ଆଖିଟା କାହିଁକି ବନ୍ଦ ହେଲା, କାହିଁକି ବନ୍ଦ ହେଲା ଜାଣିଛନ୍ତି, ଭିତରୁ ପରମାତ୍ମା କହିଲେ ବାବା ତୁ ଟିକେ ଭିତରୁ ଯାଇ ଦେଖ, ଭିତର ଠାକୁରକୁ ହିଂସା ଦ୍ୱେଷ ପରସିକାତରା ତା ସବୁ ଦେଉଛୁ, ଏଗୁଡ଼ା ସବୁ କଥା ମୁଁ ପା ତୋ ଭିତରେ ଅଛି, ତେଣୁ ଠକାମି ବଦମାସି ଯାହା ଅଛି ତାକୁ ବାହାର କରିଦେ, ଦେଖିବୁ ମୁଁ ନିର୍ମଳ ହେଇଗଲେ ତୁ ମୋତେ ଦେଖିପାରିବ। ଯେମିତି ଆପଣ ଲକ୍ଷ୍ୟ କରିଥିବେ ପାଣିଟା ନିର୍ମଳ ଥିଲେ ପାଣିଟା ଆପଣ ଯାହା ପକେଇଦେବେ ତା ତଳ ପର୍ଯ୍ୟନ୍ତ ଦେଖାଯିବ, ପାଣିଟା ଯଦି ନିର୍ମଳ ନଥିବ ଆପଣ ଯାହା ପକେଇଲେ ଦେଖାଯିବନି। ସେମିତି ଆପଣଙ୍କ ହୃଦୟରେ ଈର୍ଷା ଦ୍ୱେଷ ପରସିକାତର ତା ଦୁର୍ଗୁଣ ଚାଲିଗଲେ ଆପଣ ଈଶ୍ୱରଙ୍କୁ ଦେଖିପାରିବେ। ଈଶ୍ୱର ଦେଖିବା ପାଇଁ ତ ଘର ଭିତରେ ଅଛନ୍ତି, କିନ୍ତୁ ଆମ ଭିତରେ ଯେଉଁ ହିଂସା ଦ୍ୱେଷ ପରସିକାତରତା ଅଛି ନା, ସେ ତ ଈଶ୍ୱରଙ୍କୁ ଢାଙ୍କି ଦେଇଛି। ଆଉ ଆପଣ ଜାଣିଛନ୍ତି ଟଲଷ୍ଟୟ ଜଣେ ଏତେ ସାହିତ୍ୟିକ ଥିଲେ, ସାହିତ୍ୟିକ ଦାର୍ଶନିକ ଥିଲେ ଯେ, ସେ ଯେତେବେଳେ ଲେଖୁଥିଲେ ଲେଖା ଭିତରେ ତଲ୍ଲୀନ ତଦ୍ଗତ ହେଇଯାଉଥିଲେ, ଏବଂ ବେଳେବେଳେ ଲେଖୁ ଲେଖୁ ଯଦି ଗୋଟେ କଥାକୁ ଲେଖୁଛନ୍ତି ତାକୁ ସମାପ୍ତ କରିପାରିନାହାନ୍ତି, ସେଇ ଚିନ୍ତନରେ ସେ ଚାରିଆଡ଼େ ବୁଲୁଥିଲେ। ତାଙ୍କ ଦେହରେ କ'ଣ ବାଜିଗଲାଣି, ତାଙ୍କୁ କିଏ କ'ଣ ପଚାରୁଛି, ତାଙ୍କୁ କିଏ କ'ଣ କହୁଛି, ସେଥିରେ ତାଙ୍କର କିଛି ଯାଏ ଆସ ନାହିଁ। ମାନେ ସେ ତ ଏହ ଜଗତର ନଥିଲା ଭଳିଆ ଲାଗେ ଆଉ, ମାନେ ଚିନ୍ତନ କରୁଛନ୍ତି, ଚିନ୍ତନ କରୁଛନ୍ତି କେମିତି କ'ଣ କଲେ ଯେଉଁ ନାଟକଟି ଲେଖୁଛନ୍ତି କିମ୍ବା ଯେଉଁ ପ୍ରବନ୍ଧଟି ଲେଖୁଛନ୍ତି ତାକୁ କେମିତି ସମାପ୍ତ କରିବେ। ସମାପ୍ତ କରିବା ବେଳେ କ'ଣ ଚିନ୍ତନ କରିବେ, କେଉଁଠି ନାୟକ କ'ଣ, ନାୟିକା କ'ଣ, କ'ଣ କରୁଛି, ଏ ତ କାଳ୍ପନିକ କଥା ନା। କବି କାହାକୁ କ'ଣ ଜାଣିଛନ୍ତି, କବିର କାମ ହେଉଛି ଯାହା ନ ପହଞ୍ଚେ ରବି ଉହାଁ ପହଞ୍ଚେ କବି। ସୂର୍ଯ୍ୟାଲୋକ ଯେଉଁଠିକି ଯାଇପାରିବ ନାହିଁ, କବିତା ଭିତରେ ପଶିକି କବିତା ବାହାର କରିଦେବ। ଜଣେ ଲୋକ ଉପେନ୍ଦ୍ର ମଞ୍ଜୁଙ୍କୁ ପଚାରିଲେ, କହିଲେ ଆଜ୍ଞା ସେ ରାଣୀ ହଂସପୁରରେ ରାଣୀ ଏମିତି ଚିନ୍ତା କରୁଥିଲା ବୋଲି ଆପଣ କେମିତି ଜାଣିଲେ, ସେ ରାଜା ଏହା ଚିନ୍ତା କରୁଥିଲେ ଆପଣ କେମିତି ଜାଣିଲେ। ଉପେନ୍ଦ୍ର ଭଞ୍ଜ କହିଲେ, କହିଲେ କବିର କାମ ହେଉଛି ବା କ୍ରାନ୍ତଦର୍ଶୀ, ସେ ଭଳି ଭାବେ ଭାବି ଭାବି ଜନସମାଜର କଥାକୁ ଯିଏ ଉପସ୍ଥାପନ କରେ। ଟଲଷ୍ଟୟ ଏମିତି ଭାବିକି ତାଙ୍କର ଗୋଟେ କବିତା ଲେଖୁଥିଲା ବେଳେ ଭାବିଲେ, ଭାବିକି ଚିନ୍ତନ କରୁଛନ୍ତି କେମିତି କାର୍ଯ୍ୟକୁ ସମାପ୍ତ କରିବେ, ଏହି ସମୟରେ ସେ ବାହାରକୁ ପଳେଇ ଆସିଛନ୍ତି। ବାହାରକୁ ଆସିଲା ପରେ ଜଣଙ୍କର ଅତ୍ୟନ୍ତ ପ୍ରିୟତମା ପତ୍ନୀଟି ଗୋଟେ ହଜିଯାଇଛି, କୁଆଡ଼େ ଚାଲିଯାଇଛି ଜାଣିପାରୁନି। ସେ ତାଙ୍କୁ ହଠାତ୍ ଧକ୍କା ହେଇଗଲା, ଧକ୍କା ପରେ ପଚାରିଲେ, କହିଲେ ଆଜ୍ଞା ଆପଣ ସେଇ ଯେଉଁ ନୀଳ ଶାଢ଼ୀ ପିନ୍ଧି ନୀଳ ବସ୍ତ୍ର ପିନ୍ଧିଥିବା ସେଇ ଯେଉଁ ସ୍ତ୍ରୀ ଲୋକଟିକୁ ଦେଖିଛନ୍ତି, ଦେଖିଛନ୍ତି କି? ସଙ୍ଗେ ସଙ୍ଗେ ଲୋକଟି ଯେ ଯାହାଙ୍କ ଦେହରେ ଟଲଷ୍ଟୟଙ୍କ ଦେହ ଆବୁଡ଼ିଗଲା, ସେ ଜଣେ ସାଧାରଣ ଲୋକ ନୁହନ୍ତି ଆଜ୍ଞା, ସେ ଜଣେ ରକ୍ଷକ, ରକ୍ଷକ ମାନେ ଯେଉଁ ଆରକ୍ଷୀ ଅର୍ଥ ପୋଲିସ, ସାଧା ବେଶରେ ଅଛନ୍ତି ଅନ୍ୟମାନେ ତାଙ୍କ ଦ୍ୱାରା, କାରଣ ଛଦ୍ମ ବେଶରେ ବୁଲିଯିବାର ଅର୍ଥ ହେଉଛି ସେଇ ଯେଉଁ ସ୍ତ୍ରୀ ଲୋକଟି ହଜିଯାଇଛି, ସେ ସ୍ତ୍ରୀ ଲୋକଟି ତାଙ୍କର ସ୍ତ୍ରୀ ନୁହେଁ ଯେ କହିବାର ଉଦ୍ଦେଶ୍ୟ ଜାଣିଲେ କାଳେ ଜାଣିବ ବୋଲି, ସେଥିପାଇଁ ନୀଳ ଶାଢ଼ୀ ତାଙ୍କର ଯେଉଁ ବର୍ଣ୍ଣନା କଲେ, ଏଇ ଯେଉଁ ଏମିତି ଶାଢ଼ୀଟେ ଥିଲା, ଏମିତି ବସ୍ତ୍ର ଥିଲା, ତାଙ୍କ ଆଖିଟା ନୀଳ ଭଳିଆ, ତାଙ୍କ ଶରୀରରେ ଏଇ ବସ୍ତ୍ର ଥିଲା, ସେ ଏମିତି ପିଞ୍ଚନ୍ତି, ସବୁ କଥା ବର୍ଣ୍ଣନା କଲେ। ବର୍ଣ୍ଣନା କରି ପଚାରିଲେ, କହିଲେ ଏଇ ତମେ ଏତେ ରାସ୍ତାରେ ଅନେକ ସମୟରେ ଆସିଲଣି ବୋଲି ଦେଖିଲେଣି, ତମେ ଦେଖିଛ କି? ଭାଇ ବହୁତ ଲୋକ ଦେଖନ୍ତି କିନ୍ତୁ ଜାଣିପାରନ୍ତିନି, ଓହୋ ଆପଣ ବୁଝିପାରୁନାହାନ୍ତି, ରାସ୍ତାରେ ଆପଣ ଗଲାବେଳେ ଅନେକ ଲୋକଙ୍କୁ ଦେଖିଛନ୍ତି, ଜଣେ ଯେ ପଚାରିବା ଆଜ୍ଞା ସେ ନାଲି ସାଇଡ଼୍ ଲୋକଟା ଦେଖିଛନ୍ତି, କହିଲେ ନା ମୁଁ ଦେଖିନି, କିନ୍ତୁ ଦେଖିଥିବେ, ଦେଖିଛନ୍ତି ମନ ତା ସାଙ୍ଗରେ ନାହିଁ ବୋଲି ଆପଣ ଜାଣିନାହାନ୍ତି। ବହୁତ ଲୋକ ଦେଖନ୍ତି ଜାଣିପାରନ୍ତି ନାହିଁ, ଆପଣ ରାସ୍ତାରେ ଗଲାବେଳେ କେତେ ଲୋକଙ୍କୁ ଦେଖିଛନ୍ତି ଆଜ୍ଞା, ଜଣେ ଲୋକ ପଚାରିବା ଆଜ୍ଞା ସେଇ ଲୋକଟି ଯେମିତି ସାର୍ଟ ପ୍ୟାଣ୍ଟ ଯାଇଥିଲା ପିନ୍ଧିଥିଲା ସେ ଲୋକଟି ଦେଖିଛନ୍ତି କି? ଆପଣ କହିଲେ ନାହିଁ ଦେଖିନି, କିନ୍ତୁ ଦେଖିଥିବେ। ତା ଅର୍ଥ ଆପଣ କେବଳ ଦେଖିଲେ ହେବନି, ମନ ଯାହା ସହିତ ମିଶିବ ତାକୁ ଆପଣ ମନେ ରଖିବେ, ମନ ନ ମିଶିଲେ ମନେ ରହିବ ନାହିଁ, କେବଳ ଦେଖିବେ। ଏମିତି ଅନେକ ଜିନିଷ ଆପଣ ଶୁଣିବେ, ବହୁତ କଥା ଆପଣ ଲୋକଙ୍କଠାରୁ ଶୁଣୁଛନ୍ତି, ସବୁ କଥା ମନେ ରହିବନି, ଯେଉଁ କଥା ସହିତ ମନ ମିଶେଇଦେବେ ସେଥିରେ ମନ ରହିଯିବ। ମନେ ରଖିବ ପତା ନା, ମନରେ ରଖିଲେ ଟଲଷ୍ଟୟ ତ ନିଜ ବିଚାର ଭିତରେ ନାହାନ୍ତି, ନିଜର ଚିନ୍ତନ ଭିତରେ ନାହାନ୍ତି, କୁଆଡ଼େ କୁଆଡ଼େ ବୁଲୁଛନ୍ତି ଯେମିତି ତା'ର ଠିକ ନାହିଁ। ସେ କହିଲେ ହଁ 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 ମୁଁ ଦେଖିଛି, ନୀଳ ନୟନା ନୟନ ତା'ର ନୀଳ ଭଳିଆ ବସ୍ତ୍ର ଏମିତି ପିନ୍ଧିଛନ୍ତି, ହଁ ମୁଁ ପା ଦେଖିଲି ସେ ନଦୀକୁ ଲମ୍ଫ ପ୍ରଦାନ କରି ଆତ୍ମହତ୍ୟା କଲେ। ହେଲେ କ'ଣ କହିଲେ ଆଜ୍ଞା, ଲମ୍ଫ ପ୍ରଦାନ କରି ଆତ୍ମହତ୍ୟା କଲେ? ସିଏ କ'ଣ କରୁଛନ୍ତି, ତାଙ୍କର ଯେଉଁ ପୁସ୍ତକଟି ଲେଖିଛନ୍ତି
ତାଙ୍କର ଯେଉଁ ପ୍ରବନ୍ଧ ଲେଖୁଛନ୍ତି ସେଇ ପ୍ରବନ୍ଧର ନାୟିକାଟି ରାତିରେ ତାଙ୍କର ଚିନ୍ତନରେ ସେ ସେଥିରେ ଲେଖୁଛନ୍ତି ଯେ ତାଙ୍କର ନୀଳ ନୟନା ସେଇ ଯେଉଁ ନାୟିକାଟି ନଦୀରେ ଲମ୍ଫ ପ୍ରଦାନ କରି ମୃତ୍ୟୁବରଣ କରିଛି। ମୃତ୍ୟୁବରଣ କରିସାରିଲା ପରେ ନାୟିକାର ଅଭାବରେ ନାୟକଙ୍କର ଯେଉଁ କଷ୍ଟ ହେଉଛି ତାକୁ କିପରି ବର୍ଣ୍ଣନା କରିବେ ଏଇ ଭାବନାରେ ନେଇକି ଚାରିଆଡ଼େ ବୁଲୁଛନ୍ତି। ଏଇ ବୁଲିଲା ବେଳେ ଏଇ ଯେଉଁ ଆରକ୍ଷୀଙ୍କ ସହିତ ତାଙ୍କର ସଂଘର୍ଷ ହେଇଛି, ବାଜି ଯାଇଛି। ବାଜିଲା ପରେ ସିଏ ପଚାରିଲେ ଯେଉଁ ନାୟିକା ଜଣକ ଥିଲେ ସେ କୁଆଡ଼େ ଗଲେ, ଇଏ କହୁଛନ୍ତି ସେ ଆତ୍ମହତ୍ୟା କଲେଣି। କିନ୍ତୁ ଆତ୍ମହତ୍ୟା କରିଥିବା ନାୟିକା ହେଉଛି ଏଙ୍କ ପ୍ରବନ୍ଧର ନାୟିକା, ଇଏ ଆତ୍ମହତ୍ୟା କରିଥିବା ନାୟିକା ଯିଏ ତାଙ୍କର ଖୋଜୁଥିବା ନାୟିକା ନୁହେଁ। ବୁଝୁଛନ୍ତି ଆଜ୍ଞା, ଯେତେବେଳେ ମନ ସ୍ୱପ୍ନ ରାଇଜରେ ବୁଲୁଥିବ, ଏକ ବିଚାର ରାଇଜରେ ବୁଲୁଥିବ, ସେତେବେଳେ ଆଜ୍ଞା ଆପଣ ତାଙ୍କୁ ପଚାରିବେ ଏଇ ଲୋକକୁ ଦେଖିଛନ୍ତି ନା, ଏଇ କଥାକୁ ଜାଣିଛନ୍ତି ନା, ସେ କ'ଣ ତା'ର ଉତ୍ତର ଦେଇପାରିବେ? ଦେବା ସମ୍ଭବପର ନୁହେଁ। ସେ କହିଲେ ସେ ତ କେବେ ଆତ୍ମହତ୍ୟା କରିବା ଲୋକ ନୁହେଁ, କାହିଁକି ଆତ୍ମହତ୍ୟା କଲେ? କହିଲେ ଆଜ୍ଞା ଆତ୍ମହତ୍ୟା କାହିଁକି କଲେ ମୁଁ କହିପାରିବିନି, ମୁଁ ଜାଣୁଛି ଯାହା ସେ ବର୍ତ୍ତମାନ ନିଜ ବିଚାରଧାରାରେ ରାତିରେ ଆତ୍ମହତ୍ୟା କରିଛନ୍ତି, ନଦୀକୁ ଲମ୍ଫ ପ୍ରଦାନ କରି ଆତ୍ମହତ୍ୟା କରିଛନ୍ତି। ଯେତେବେଳେ ଦେଖିଲେ ଏ କଥାକୁ ଚିନ୍ତନ କଲେ, ଅନେକ ସମୟରେ ଲୋକଙ୍କୁ ପଚାରିଲେ କହିଲେ ନାହିଁ ଆଜ୍ଞା ଆପଣ ଏଇ ଯେଉଁ ବୃଦ୍ଧ ଲୋକଙ୍କୁ ଦେଖୁଛନ୍ତି, ଇଏ ଆଜ୍ଞା ଯାହା କହନ୍ତି ଇଏ ଗୋଟେ ବିଚାରଧାରାର କଥା କହନ୍ତି, ଇଏ ଯେମିତି ପ୍ରତ୍ୟକ୍ଷ କଥା କହନ୍ତି ନାହିଁ, ଇଏ ଆମେ ଦେଖୁଥିବା କଥା କହନ୍ତି ନାହିଁ, ସେ ଗୋଟେ ଅନ୍ୟ ରାଇଜର କଥା କହନ୍ତି। କିନ୍ତୁ କ'ଣ ସେ ରାଇଜର କଥା? ନା ଗୋଟେ ଚିନ୍ତା ରାଇଜର କଥା, ଗୋଟେ ଭାବନା ରାଇଜର କଥା, ଗୋଟେ କଳ୍ପନା ରାଇଜର କଥା ସେ କହନ୍ତି। ଆମେ ଯାହା ଭାବୁଛୁ ଇଏ ଦେଖିବା ଜିନିଷକୁ ଭାବୁଛୁ। କବିଟିଏ, ପ୍ରାବନ୍ଧିକଟିଏ, ଜ୍ଞାନୀଟିଏ, ଦାର୍ଶନିକଟିଏ, ସେ କ'ଣ ବୁଝୁଛି ତା ଭିତରେ? କହିଲେ ମୁଁ ଦେଖିଲି ସେ ନାୟିକାଟି ଲମ୍ଫ ପ୍ରଦାନ କରି ଆତ୍ମହତ୍ୟା କଲେ, ଇଏ କିନ୍ତୁ କହୁଛନ୍ତି ନାଇଁ ନାଇଁ ସେ ତ ଆତ୍ମହତ୍ୟା କଲେ, ଦୃଢ଼ ମନା ସେ କେବେ ଆତ୍ମହତ୍ୟା କରିଲା ଭଳି ବିଚାରଧାରାର ଲୋକ ନୁହନ୍ତି। ଆପଣ କ'ଣ କହୁଛନ୍ତି ଆତ୍ମହତ୍ୟା କରିବ ବୋଲି? ଜଣେ କଳ୍ପନା ଜଗତରେ ନିଜର ପ୍ରବନ୍ଧର ନାୟିକା କଥା ବର୍ଣ୍ଣନା କରୁଛନ୍ତି, ଆଉ ଜଣେ ପ୍ରତ୍ୟକ୍ଷ ଭାବରେ ନିଜର ହଜିଯାଇଥିବା ନାୟିକା ସମ୍ପର୍କରେ ଚିନ୍ତନ କରୁଛନ୍ତି, ଦୁଇ ଜଣଙ୍କ କଥା ସମାନ କେମିତି ହେବ? ଦୃଶ୍ୟମାନ ଜଗତ ଓ ଅଦୃଶ୍ୟମାନ ଜଗତ ଭିତରେ ବହୁତ ପାର୍ଥକ୍ୟ ଆଜ୍ଞା। ଆମେ ଜଣଙ୍କ ରୂପକୁ ଦେଖୁ, ସେ ରୂପକୁ ଦେଖିସାରିଲା ପରେ ଆଉ ଅଧିକ ଦେଖୁନା, ଆମେ ତାକୁ ଭିତରେ ଭାବୁ। ଇଏ ଭାବିଲା ବେଳେ ଭାବିଲା ବେଳେ ଯେଉଁ ରୂପ ଆମେ ଦେଖୁଛୁ, ଦେଖିଲା ବେଳେ ଯେଉଁ ରୂପ ଦେଖୁଛୁ, ଇଏ ସିନା ଦେଖିବାକୁ ସିନା ସମାନ ହେଇପାରେ, କିନ୍ତୁ ସମାନ ଭାବନା ଦୃଷ୍ଟିରୁ ନୁହେଁ। ଇଏ ଟଲଷ୍ଟୟ ସାହିତ୍ୟ କ୍ଷେତ୍ରରେ ସେମିତି ଭାବୁଛନ୍ତି, ସେ କହିଲେ ହଁ ମୁଁ ଦେଖିଛି ଆତ୍ମହତ୍ୟା କରିଛନ୍ତି ବୋଲି। ଲୋକେ କହିଲେ ଏଇଟା ପାଗଳ ଭଳିଆ କ'ଣ କହୁଛି, ଗୋଟେ ନାୟିକାଟିରେ ପାଖରେ ନଦୀ ନାହିଁ, କେଉଁଠି ନଦୀରେ ଆତ୍ମହତ୍ୟା କରିବେ, ଇଏ କେମିତି ଜାଣିଲେ ଇଏ ମାନ ଆତ୍ମହତ୍ୟା କରିଛନ୍ତି ବୋଲି? କହିବାର ଉଦ୍ଦେଶ୍ୟ ହେଉଛି ବନ୍ଧୁ, ଚିନ୍ତନ କରିବେ ସିଏ ଯେଉଁ କଥା କହୁଛନ୍ତି ଏମାନେ ବୁଝିପାରୁନାହାନ୍ତି, ଇଏ ଯାହା କହୁଛନ୍ତି ସିଏ ବୁଝିପାରୁନାହାନ୍ତି। ଭାଷା ଖରାପ ନୁହେଁ, ଭାବ ମଧ୍ୟ, କିନ୍ତୁ ଭାବକୁ ବୁଝିବା କଷ୍ଟକର। ଦୁଇ ଜଣଙ୍କର ସମାନ କଥା, ଜଣେ ଉଭୟ ନାୟିକାଙ୍କୁ ଖୋଜୁଛନ୍ତି, କିନ୍ତୁ ଜଣେ ନାୟିକା କହୁଛି ଆତ୍ମହତ୍ୟା କରିଛନ୍ତି, ନାୟିକାର ଅଭାବରେ ନାୟକର ସାନ୍ତ୍ୱନା ପାଇଁ କ'ଣ କରିବାକୁ ପଡ଼ିବ ଜଣେ ଭାବୁଛନ୍ତି, ଆଉ ଜଣେ ହଜିଯାଇଥିବା ନାୟିକ ପ୍ରାପ୍ତି ପାଇଁ ନିମିତ୍ତ ଚେଷ୍ଟା କରୁଛନ୍ତି। ଏ ଦୁଇ ଜଣଙ୍କ ଭାବନା ସମାନ କେଉଁଠୁ ଆସିବ? କାହିଁକି ଜଣେ ଈଶ୍ୱରୀୟ ଚିନ୍ତନରେ ମଗ୍ନ, ଜଣେ ସଂସାର ଚିନ୍ତନରେ ମଗ୍ନ। ଯେ ଈଶ୍ୱରଙ୍କ ଚିନ୍ତନରେ ଚିନ୍ତନ କରୁଛି, ସେ ଭାବୁଛି ଯେ ଅହେତୁକ ଆନନ୍ଦକୁ ଉପଲବ୍ଧି କରୁଛି, ତାହା ସଂସାର କ୍ଷେତ୍ରରେ ଇନ୍ଦ୍ରିୟ କ୍ଷେତ୍ରରେ ବୁଲୁଥିବା ଲୋକଟା କେଉଁଠୁ ପାଇବ? ସେଥିପାଇଁ ଜଣେ ଲୋକ କହିଲେ ଆଜ୍ଞା ଏ ବୟସ୍କ ଲୋକ ଉପରେ ଆପଣ ଭରସା କରନ୍ତୁନି, ଆମେ ଦେଖିଛୁ ଏ ବୟସ୍କ ଲୋକ ସର୍ବଦା ଏପରି କଥା କହନ୍ତି ଯେମିତି ବୁଦ୍ଧି ନଥିବା, ବିଚାର ନଥିବା, ପାଗଳ ହୋଇଥିବା ଲୋକ ଭଳିଆ କଥା କୁହନ୍ତି। ଆପଣ କ'ଣ ଭାବୁଛନ୍ତି ଏମାନେ ପାଗଳ ନୁହନ୍ତି? ଏମାନେ ଗୋଟେ ପ୍ରକାର ପାଗଳ ଆଜ୍ଞା, ସତରେ ଆଜ୍ଞା, ସତରେ ଆଜ୍ଞା ଦାର୍ଶନିକମାନେ ପାଗଳ। ପାଗଳ ନହେଲେ ମଣିଷ କ'ଣ ଏଭଳି ସୁନ୍ଦର ରହସ୍ୟ ଦେଇପାରିବ? ଅନେକ ଲୋକ ତାଙ୍କୁ ଅନେକ କଥା କୁହନ୍ତି, ଅନେକ ଲୋକ ତାଙ୍କୁ ଗାଳି ଦିଅନ୍ତି, ଅନେକ ଲୋକ ତାଙ୍କ ବିଚାରଧାରା ବହିର୍ଭୂତ କଥା କୁହନ୍ତି, ତାକୁ ଅପମାନଜନକ କଥା ବି କୁହନ୍ତି, ହେଲେ ସେ ନିଶାରେ ଛାଡ଼ିଯାଆନ୍ତି। ଗୋଟେ ଛୋଟିଆ ନିଶା ପାଇବା ପାଇଁ ଲୋକ ସନ୍ଧ୍ୟା ହେଲେ ଲାଇନ୍ ଲଗାଉଛି ଆଜ୍ଞା, ଯେ ଭଗବାନଙ୍କ ନିଶାରେ ପଡ଼ିଯାଇଛି, ଯେ ପ୍ରବନ୍ଧ ନିଶାରେ, କବି ନିଶାରେ, ବିଭିନ୍ନ ନିଶାରେ ପଡ଼ିଛି, ତାକୁ କ'ଣ ଏଇ ଅପମାନ ବାଧିବ? ବନ୍ଧୁ, ଏ ଛୋଟିଆ ଛୋଟିଆ ନିଶାରେ କାହିଁକି ପଡ଼ୁଛନ୍ତି? ଶୁଭେ ପିଅ ତ ସାମ ନାହିଁ, ସାମ ପିଅ ତ ଶୁଭେ ନାହିଁ, ମଗର ଏସା ନଶା ଚଢ଼ା ଦେଉଛ କବି ଉତରେ ନାହିଁ। ଯେ ଭଗବାନଙ୍କ ସହିତ ନିଶାରେ ପଡ଼ିଯାଇଛି, ଭଗବାନଙ୍କ ସଂସ୍ପର୍ଶରେ ଆସିଯାଇଛି, ସେ ଛୋଟିଆ ଛୋଟିଆ କଥାରେ ବିଚଳିତ ହେବ? ବୁଢ଼ା ବୋଲି କହିବା, ନିନ୍ଦିତ ବୋଲି କହିବା, କେଉଁଠି ଅଛି, କ'ଣ ଦେଖିଛି, ଏ କଥା କହିବା ସହିତ କ'ଣ ତାଙ୍କର ସମ୍ପର୍କ? ବହୁତ ଲୋକ ତାଙ୍କ ବିରୁଦ୍ଧରେ ବହୁତ କଥା କହୁଛନ୍ତି, କିନ୍ତୁ ସେ ତାଙ୍କ ଚିନ୍ତନରେ ଅଟଳ। ସେ କହୁଛନ୍ତି ହଁ ମୁଁ ଦେଖିଛି, ମୋର ସେ ନାୟିକାକୁ ଦେଖିଛି, ସେ ନୀଳ ନୟନା ନାୟକକୁ ଦେଖିଛି, ସେ ନଦୀରେ ଆତ୍ମହତ୍ୟା କଲେ।
କିନ୍ତୁ ଏମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, ଏହି ଯେଉଁ ନାୟିକା କଥା କହୁଛି ସେ ତ ଆତ୍ମହତ୍ୟା କରିବା ଲୋକ ନୁହେଁ। କବିର ଭାବନା କେତେ ଉଚ୍ଚରେ, କବୟଃ କ୍ରାନ୍ତଦର୍ଶିନଃ। ସେଥିପାଇଁ ପରମାତ୍ମାଙ୍କୁ କବି କୁହାଯାଏ। ସାରା ସଂସାରକୁ ରଚନା କରିବାରେ ତାଙ୍କର ଯେମିତି ଶକ୍ତି ଅଛି, ପ୍ରତ୍ୟେକ ହୃଦୟର ଭାଷାକୁ ପଢ଼ିବାର ଶକ୍ତି ମଧ୍ୟ କବି ପାଖରେ ଅଛି। ସେଥିପାଇଁ କବି ଗୋଟାଏ ରାଣୀ ହଂସପୁରରେ ରାଣୀଟିଏ କ'ଣ ଭାବୁଛି ତାକୁ ବି ଲେଖିପାରେ, ରାଜାଙ୍କ ମନରେ କ'ଣ ଅଛି ତାକୁ ବି ଲେଖିପାରେ, ଜଣେ ଖଳନାୟକ ମନରେ କ'ଣ ଅଛି ତାକୁ ବି ଲେଖିପାରେ, ଏବଂ ଜଣେ ବ୍ୟଙ୍ଗକାର କରୁଥିବା ମଧ୍ୟ ମନରେ କ'ଣ ଅଛି ଲେଖିପାରେ। କାହିଁକି ନାଇଁ, ସମସ୍ତଙ୍କର ଭାବନାକୁ ସେ ଚିତ୍ରିତ କରେ, ଭାବନାକୁ ଜାଣେ, ନିଜର ଭାଷାରେ ତାକୁ ନେଇ ପରିପ୍ରକାଶ କରେ, ତେଣୁ ସିଏ ହେଉଛି କବି। କିନ୍ତୁ ସମାଜ କ୍ଷେତ୍ରରେ, ସଂସାର କ୍ଷେତ୍ରରେ ଯିଏ ଅଛନ୍ତି, ସେ କେବଳ ତାଙ୍କ ରୂପକୁ ଦେଖନ୍ତି। ସେ ରୂପକୁ ଦେଖି ସେଭଳି ଗୁଣ ବର୍ଣ୍ଣନା କରିବା ସମ୍ଭବ ପ୍ରକାର ନୁହେଁ। ସମସ୍ତେ କହିଲେ, କ'ଣ ଆଜ୍ଞା, ଆପଣ ଯାହା କହୁଛନ୍ତି ଆପଣ ନିଜେ ବୁଝିପାରୁଛନ୍ତି ଆଜ୍ଞା? ଦର୍ଶକଙ୍କର ଏ କଥାକୁ ଶୁଣି ଲୋକମାନେ ସନ୍ଦେହ କଲେ। ସନ୍ଦେହ କଲା ପରେ କ'ଣ କଲେ, ପୋଲିସ ତାକୁ ବାନ୍ଧି ନେବାକୁ ଚେଷ୍ଟା କଲେ। ତାର ଅର୍ଥ, ସେ ଲୋକଟି ଜାଣିପାରୁନି ତାଙ୍କର ବିଦ୍ୱତ୍ତା ସମ୍ପର୍କରେ, ତାଙ୍କର ଜ୍ଞାନ ସମ୍ପର୍କରେ। ଆଜ୍ଞା, ସାଧାରଣ ଲୋକମାନେ ଯେଉଁମାନେ ହାଲୁକା ଲୋକ ସେମାନେ ସିନା ବାହାରେ ବିବେଚନା କରନ୍ତି, ଯେଉଁମାନେ ଟିକିଏ ବିଚାରଶୀଳ ଲୋକ, ଯେଉଁମାନେ ଟିକିଏ ଗମ୍ଭୀର ଲୋକ, ସିଏ କ'ଣ ଏଇ ବେଶପୋଷାକ ଦ୍ୱାରା ପରିଚିତ ହୁଅନ୍ତି? ଆଜ୍ଞା, ଆପଣ କହିଲେ ଆମ ଭାରତର ଯେଉଁମାନେ ବଡ଼ ବଡ଼ ଯେଉଁମାନେ ସବୁ ହେଉଛନ୍ତି ସେବକ, ଯେଉଁମାନେ ପ୍ରକୃତ ଭାରତକୁ ସ୍ୱାଧୀନତା କରିବାରେ ଯେଉଁମାନଙ୍କର ତ୍ୟାଗ ତପସ୍ୟା ଥିଲା, ସେମାନେ ସବୁ ବସ୍ତ୍ରରେ ପିନ୍ଧା ହେଉଥିଲା, ବସ୍ତ୍ର ଦ୍ୱାରା ପରିଚିତ ହେଉନଥିଲେ, ସେମାନେ ପରିଚିତ ହେଉଥିଲେ ନିଜର ଗୁଣରେ, ନିଜର ସ୍ୱଭାବରେ, ନିଜର ଚରିତ୍ରରେ। ସେମିତି ସେ ଦାର୍ଶନିକ ଜଣକ ସାଧାରଣ ବେଶ ପୋଷାକ ପିନ୍ଧି ବୁଲୁଛନ୍ତି। ସେ ଯେତେବେଳେ ଏକଥା କହିଲେ, ତାଙ୍କ କଥା କହିଲେ, କହିଲେ ଆଜ୍ଞା, ଇଏ ଦେଖିଥିଲ, ତୁମେ କାଇଁ ଅଟକେଇଲନି? ପ୍ରଥମ କଥା ହେଲା, ପୋଲିସ ପଚାରିଲା, ତୁମେ ତ ଦେଖିଲ ସେ ଆତ୍ମହତ୍ୟା କରିବାକୁ ଯାଉଥିଲା, ଅଟକେଇଲନି କାହିଁକି? ସେ କହିଲେ, ମୁଁ ଆଉ କେମିତି ଅଟକେଇବି ତାକୁ, ସେ ତ ଗଲେ ଏମିତି ନେଇ ପଡ଼ିଲେ, ଆଉ କାହିଁକି ଅଟକେଇଲେଣି ବୋଲି ଗୋଟେ ଅଭିଯୋଗ କରିକି ପୋଲିସ ତାଙ୍କୁ ବାନ୍ଧିବାକୁ ନେଲେ। ପୋଲିସ ତାକୁ ବାନ୍ଧିବାକୁ ଯେତେବେଳେ ବାନ୍ଧି ବନ୍ଧନ ପକେଇ ଦେଇ ସାରିଲା ପରେ, ଯେତେବେଳେ ନେବା ପାଇଁ ତାଙ୍କର ଯେଉଁ ଥାନାକୁ ବା ତାଙ୍କର ଯେଉଁଠି ଆଶ୍ରୟସ୍ଥଳକୁ ନେବା ପାଇଁ ଚେଷ୍ଟା କଲା, ସେତେବେଳେ ବହୁ ଲୋକ ଦେଖିଲେ ରାସ୍ତାରେ ଯାହାକୁ ବାନ୍ଧି ନେଉଛନ୍ତି ସେ ହେଉଛନ୍ତି ବିଶାଳ ଦାର୍ଶନିକ, ବିଶାଳ କବି, ଚିନ୍ତକ, ଏବଂ ସମଗ୍ର ବିଶ୍ୱକୁ ନୂତନ ବାର୍ତ୍ତା ଦେଉଥିବା ଜଣେ ଅନୁପମ ଋଷି। ଲୋକମାନେ ପ୍ରଣାମ କରିବା ସହିତ ପୋଲିସକୁ ଧିକ୍କାର କରି କହିଲେ, କହିଲେ ଆଜ୍ଞା, କାହାକୁ ଆପଣ ବାନ୍ଧି ନେଉଛନ୍ତି? ଆପଣ ଜାଣିନାହାନ୍ତି ଆଜ୍ଞା, ଇଏ କୌଣସି ପଦପଦବୀରେ ନଥାଇ ମଧ୍ୟ ସମସ୍ତଙ୍କର ଅଗ୍ରପୂଜ୍ୟ, ଏମାନେ ରାଜା ନୁହନ୍ତି, କିନ୍ତୁ ରାଜାମାନେ ଏହାକୁ ସମ୍ମାନ ଦିଅନ୍ତି। ଏମାନେ କୌଣସି ଶାସକ ନୁହନ୍ତି, କିନ୍ତୁ ସବୁ ଶାସକମାନେ ଏହାକୁ ମଧ୍ୟ ସମ୍ମାନ କରନ୍ତି। କାହିଁକି ନା, ଶାସକମାନଙ୍କୁ ନୀତି ଆଦର୍ଶ ଏକଥା ଶିକ୍ଷା ଦେବାରେ ଇଏ ହେଉଛନ୍ତି ଧୁରନ୍ଧର ବ୍ୟକ୍ତି। ଇଏ ସାରା ଜଗତକୁ ନୂତନ ବାର୍ତ୍ତା ଦିଅନ୍ତି, ଦର୍ଶନର ଅତ୍ୟନ୍ତ ଗମ୍ଭୀର ରହସ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି। ଆପଣ ତାଙ୍କୁ କ'ଣ ବାନ୍ଧି ନେଉଛନ୍ତି? ନା, ସେ ନାୟିକାଙ୍କୁ ଯାହାକୁ ଦେଖିଲେ ତାଙ୍କୁ ଆତ୍ମହତ୍ୟା କଲାବେଳେ ଅଟକାଇଲେନି କାହିଁକି? କହିଲେ, ଆପଣ ବୋଧେ ଠିକ୍ରେ ବୁଝିନାହାନ୍ତି, ସିଏ କେଉଁ ନାୟିକା କଥା କହୁଛନ୍ତି, ଆପଣ କେଉଁ ନାୟିକା କଥା କହୁଛନ୍ତି? ଯେତେବେଳେ ଲୋକମାନଙ୍କର ସମ୍ମାନ ଦୃଷ୍ଟିକୋଣରୁ ଏକଥା ଜାଣିଲେ, ସେ ଭାବିଲେ, କହିଲେ ସତରେ କେଡ଼େ ବଡ଼ ଭୁଲଟା ହେଇଗଲା, ନହେଲେ ଏତେ ଲୋକ ତ କେବେ ମୋତେ କହନ୍ତେନି ଏକଥା। ତାଙ୍କୁ ନେଲେ, ତାଙ୍କର ଯେଉଁ ଆଶ୍ରୟସ୍ଥଳ, ଯେଉଁ ଥାନା ରହିବା ପାଇଁ ଯେଉଁଠି ଆରକ୍ଷୀମାନଙ୍କର ଆଶ୍ରୟସ୍ଥଳ, ସେଠି ବସାଇଲେ। ବସାଇଲା ପରେ ପଚାରିଲେ, କହିଲେ ଆଜ୍ଞା, ଆପଣ କେଉଁ ନାୟିକା କଥା କହୁଛନ୍ତି ଯେ ଆତ୍ମହତ୍ୟା କରିବାକୁ ଗଲେ? କହିଲେ, ସେ ମୋର କଳ୍ପନାର ନାୟିକା, ମୁଁ ଖାଲି ପ୍ରବନ୍ଧ ଲେଖୁଥିଲି। ସେ ପ୍ରବନ୍ଧ ଲେଖିଲା ପରେ ନାୟିକାଟି ଆତ୍ମହତ୍ୟା କରିବା କଥା ଲେଖିଦେଲି, ନୀଳ ନୟନା ଏଇଭଳି ବସ୍ତ୍ର ପିନ୍ଧିଥିବା ନାୟିକାର ବର୍ଣ୍ଣନା ମୁଁ କରିଛି। ଯେଉଁ ଆପଣ ଯେଉଁ ବର୍ଣ୍ଣନା କଲେ, ମୋର ସେ ନାୟିକାର ବର୍ଣ୍ଣନା ମଧ୍ୟ ସମାନ ଆସିଥିଲା। ଆପଣ ଯେତେବେଳେ କହିଲେ ନୀଳ ନୟନ ହେଇଥିବା, ଏଇଭଳି ବସ୍ତ୍ର ପିନ୍ଧିଥିବା, ସେମିତି ଲୁଗା ପିନ୍ଧିଥିବା କଥା ଆପଣ ଯେତେବେଳେ କହିଲେ, ମୁଁ ଭାବିଲି ଆପଣ ମୋତେ ସେଇ କଥା କହୁଛନ୍ତି। ମୁଁ କହିଲି, ସେ ଆତ୍ମହତ୍ୟା କରିଛନ୍ତି ବୋଲି। ଯିଏ ବାନ୍ଧି ଆଣିଥିଲେ ବା ଯିଏ ତାଙ୍କୁ ଡାକି ଆଣିଥିଲେ, ସିଏ ବି ଲଜ୍ଜିତ ହେଲେ। କହିଲେ, ଜଣେ କେଉଁ ସ୍ତରରେ କଥା କହୁଛି, ମୁଁ ସେ କଥାକୁ ଚିନ୍ତନ ନକରି ମୁଁ ତାଙ୍କୁ କହିଲି, ମୁଁ ତାଙ୍କୁ ଏତେ ଅପମାନ କଷ୍ଟ ଦେଲି, ଏହାଦ୍ୱାରା ମୁଁ ନିଜକୁ କ୍ଷମା ଯାଚନା କରୁଛି। କହିଲେ, ଆଜ୍ଞା, କ୍ଷମା ପ୍ରାର୍ଥନା କରୁଛି, ଆପଣଙ୍କୁ ଡାକି ଆଣି ମୁଁ ଏଭଳି କଷ୍ଟ ଦେଇଥିବାରୁ ମୁଁ ନିଜକୁ ଦୁଃଖ ମନେ ଦୁଃଖିତ ହେଉଛି। ସେତେବେଳେ ପୋଲିସ ଜଣକ ଲଜ୍ଜିତ ହେଲେ, ଲଜ୍ଜିତ ହେଇ କହିଲେ, କହିଲେ ମହାଭାଗ, ଆପଣଙ୍କର ସେ ବିଦ୍ୱତ୍ତା ପାଖରେ ମୁଁ ନିଜକୁ ହାର ମନେ କରୁଛି। ମୁଁ ଆପଣଙ୍କୁ ଜଣେ ସାଧାରଣ ଲୋକ ବୋଲି ଭାବିଥିଲି, ଏଥିପାଇଁ ଏ ପ୍ରଶ୍ନ ପଚାରିଥିଲି, କିନ୍ତୁ ଆପଣ ସାଧାରଣ ନୁହନ୍ତି, ଅସାଧାରଣ। କାହିଁକି ଅସାଧାରଣ? ନା, ଆପଣଙ୍କର ଚିନ୍ତନ ନାୟିକା, ଆପଣ ଆପଣଙ୍କର ସାହିତ୍ୟ ମାଧ୍ୟମରେ, ଆପଣଙ୍କର କବିତା ମାଧ୍ୟମରେ, ଆପଣ ପ୍ରବନ୍ଧ ମାଧ୍ୟମରେ ସମାଜକୁ ଉଦ୍ବୋଧନ ଦେବା ପାଇଁ ଲେଖିଛନ୍ତି।
ଆମେ ସମାଜରେ ହେଉଥିବା ବିଭିନ୍ନ ଘଟଣାର ରକ୍ଷା କରିବା ଉଦ୍ଦେଶ୍ୟରେ ଆସିଛୁ, କିନ୍ତୁ ଆପଣ ସମାଜକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଆସିଛନ୍ତି। ତେଣୁ ଆପଣଙ୍କର ଚିନ୍ତନକୁ ମୁଁ ଠିକ୍ ଭାବରେ ଗ୍ରହଣ କରିପାରିଲି ନାହିଁ, ବୁଝିପାରି ନାହିଁ। ସେହି ଦୃଷ୍ଟିକୋଣରୁ ମୁଁ ଆପଣଙ୍କ ପ୍ରତି ଏଭଳି ବ୍ୟବହାର କରିଛି। ଆପଣ ମୋତେ କ୍ଷମା କରିଦେଲେ ମୁଁ ଖୁସି ହେବି। କହିଲେ, ବାପା, ମୁଁ ମୋ ଚିନ୍ତନ ଭିତରେ ବେଶ ଆନନ୍ଦରେ ଅଛି। ଆପଣ ଜାଣିଛନ୍ତି ଆଜ୍ଞା, ସମାଜରେ ହିତ କରୁଥିବା କିଛି ଦାର୍ଶନିକ, ସାହିତ୍ୟିକ, କବି, ପ୍ରାବନ୍ଧିକ, ଏଇଭଳି ସାଧୁ ସନ୍ଥ ବିଦ୍ୱାନମାନେ ଏ ଛୋଟ ଛୋଟ କଥାରେ ବିଚଳିତ ହୁଅନ୍ତିନି। କାହିଁ ବିଚଳିତ ହୁଅନ୍ତି ନା, ସମାଜର କାମ କରିବାକୁ ଯେତେବେଳେ ବାହାରିଛୁ, ସମାଜରେ ତ ଏଇ ଲୋକ ମୋତେ ବିରୋଧ କରିବେ, ଏଥିରେ ଭାବିବାର କ'ଣ ଅଛି? ଆମେ ଯେତେବେଳେ ବଣଟାକୁ ସଫା କରିବାକୁ ଯାଉଛୁ, ତା ଭିତରେ ବିଛା ବାହାରି ପାରନ୍ତି, ତା ଭିତରେ ଛୋଟ ଛୋଟ କୀଟପତଙ୍ଗ ବାହାରି ପାରନ୍ତି, କିନ୍ତୁ ମୁଁ କେମିତି ଭାବିବି ଯେ ଏକଥା ସେ କରିପାରିନାହାନ୍ତି ବୋଲି, ଯଦି ସେମାନେ ବାହାରି ମୋତେ କାମୁଡ଼ିଲେ କାହିଁକି ବୋଲି? ଭୁଲ ଧାରଣା ଭାଇ, ଆପଣ ଚିନ୍ତନ କରିବେ ଜୀବନରେ ସେଭଳି ତ୍ରୁଟି ବିଚ୍ୟୁତି କେବେ କରିବେ ନାହିଁ, କାରଣ ଯେଉଁମାନେ ସଫା କରନ୍ତି ସେମାନେ ନିଶ୍ଚିତ ଦଣ୍ଡ ପାଆନ୍ତି। ସମାଜର କଲ୍ୟାଣ କରିବା ପାଇଁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ଗାଳି ଶୁଣିବା ସ୍ୱାଭାବିକ, କାହିଁକି ନା ସମାଜରେ ଥିବା ଅଳିଆକୁ ସେମାନେ ସଫା କରନ୍ତି। ଯେଉଁମାନେ ଅଳିଆ ସଫା କରନ୍ତି, ନିଜ ଦେହରେ ଯେମିତି ଧୂଳି ଲାଗେ, ସମାଜର ଅଳିଆକୁ ସଫା କରୁଥିବା ଲୋକ ସେମିତି ମଧ୍ୟ ଧୂଳି ଦୂଷରିତ ଭିତରେ ସମାଜର ଅଳିଆକୁ ସଫା କରିବା ପାଇଁ ଚେଷ୍ଟା କରେ। ଦର୍ଶକ କହିଲେ, କ୍ଷମା କରିବା ବୋଲି ଯେଉଁ ଶବ୍ଦ କହୁଛନ୍ତି, ସେଥିପାଇଁ ମୁଁ ଆଦୌ ଦୁଃଖିତ ନୁହେଁ ଆଜ୍ଞା। ଆପଣ କ୍ଷମା ମାଗିବା ଆବଶ୍ୟକତା ନାହିଁ, ଆପଣ ଆପଣଙ୍କ ଦୃଷ୍ଟିକୋଣରେ ଠିକ୍ କରିଛନ୍ତି। ମୁଁ ଯେଉଁ ନାୟିକା କଥା ଚିନ୍ତନ କରୁଛି, ଆପଣ ସେ କଥା ଚିନ୍ତନ କରୁନାହାନ୍ତି। ମୋର ବିଶ୍ୱାସ, ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ, ମୁଁ ମୋ କ୍ଷେତ୍ରରେ ଅଗ୍ରସର ହୋଇ ମୋର ପ୍ରବନ୍ଧରେ ଥିବା ବାକିତକ ଯାହା କିଛି ଅଂଶ ମୁଁ ତାକୁ ପୂର୍ଣ୍ଣ କଲେ, ହୁଏତ ଲୋକମାନଙ୍କ ପାଖରେ ଆଉ କିଛି ନୂତନ ଦିଗ୍ଦର୍ଶନ ହୋଇପାରେ। ବନ୍ଧୁଗଣ, ଯିଏ ଭୌତିକ ଜଗତରେ ନାହିଁ ତାକୁ ତୁମେ ଭୌତିକ ଜଗତର କଥା କହିବ, ଯିଏ ଅନ୍ତରୀକ୍ଷ ଜଗତରେ, ଯିଏ ଚିନ୍ତନ ଜଗତରେ, କଳ୍ପନା ଜଗତରେ ଅଛି ତାକୁ ତୁମେ ଭୌତିକ ଜଗତରୁ କ'ଣ ଓହ୍ଲେଇ ପାରିବ? ଆସନ୍ତୁ, ଏ ଭୌତିକ ଜଗତରେ ଥାଇ ମଧ୍ୟ ଆମେ ଏପରି ଏକ କଳ୍ପନା ଜଗତରେ ଯିବା, ଯେଉଁ କଳ୍ପନା ଜଗତରେ କେବଳ ଈଶ୍ୱର, ଆତ୍ମା, ପରମାତ୍ମା, ଦାନ, ପୁଣ୍ୟ, ପରୋପକାର ରହିବ, ତାହେଲେ ଜୀବନ ସାର୍ଥକ ହୋଇଯିବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ସମାଜରେ ଯେଉଁମାନେ ଏ ଛୋଟ ଛୋଟ କଥାରେ ବିଚଳିତ ହୋଇଯାଆନ୍ତି ସେମାନେ କେବେ ଉର୍ଦ୍ଧ୍ୱ ଚିନ୍ତନ କରିପାରନ୍ତି ନାହିଁ। ଯେ ଈଶ୍ୱରଙ୍କ ଚିନ୍ତନ ଭିତରେ ରହେ ସେ କ୍ଷୁଦ୍ର କ୍ଷୁଦ୍ର ଚିନ୍ତନକୁ ନିଜ ପରିସରକୁ ଆସିବାକୁ ଦିଏ ନା। ଆସନ୍ତୁ ବନ୍ଧୁ, ଏକ ବିଶାଳ ଚିନ୍ତନ ଭିତରେ ରହିବା, ଅଲୌକିକ ଚିନ୍ତନ ଭିତରେ ରହିଲେ ଲୌକିକ କଷ୍ଟ କେବେ ମଣିଷକୁ ଦୁଃଖ ଦିଏ ନାହିଁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।